Claro. ବୁଝିଲୁ ସାଙ୍ଗ, ମାଲ ଟୋପେ ମାରିଦେଲେ ମାଇଣ୍ଡଟା ପୁରା ଚିଲ୍ ହେଇଯାଉଛି, ଏକଦମ ଚିଲ୍। ଯାହା କହିଲୁ ସାଙ୍ଗ, ମାଇଣ୍ଡଟା ପୁରା ଚିଲ୍ ହେଇଗଲା। ଆବେ ଏ କାଇଁ ପିଉଛ ବେ ସେ ବିଷ ଗୁଡ଼ାକ, କଣ୍ଟା ଲାଭ ମିଳୁଛି ତମକୁ, ଛାଡ଼ୁନ ସେଗୁଡ଼ାକ। ଆଃ ପୁରା ମହାତ୍ମା ଗାନ୍ଧୀଟା, ଆବେ ଇଏ ହଉଛି ମଦ, ଆକୁ ଯିଏ ପିଇଲା ସିଏ ହଉଛି ମରଦ, ଆଉ ବାକି ସବୁ ମାଇଚିଆ। ଯାହା କହିଲୁ ସାଙ୍ଗ, ଏଇଟା ଗୋଟେ ଫୁଲ୍ ମାଇଚିଆ। ଆବେ ଇଏ ହଉଛି ମଦ, ଆକୁ ଯିଏ ପିଇଲା ସିଏ ହଉଛି ମରଦ। ସତରେ କଣ ଗୋଟେ ମଦ ପୁଅ ହିଁ ମଦ ପିଏ? ମୋ ସାଙ୍ଗମାନେ ସମସ୍ତେ ମଦ ପିଉଛନ୍ତି ଆଉ ମତେ ସବୁଦିନେ ପରିହାସ କରୁଛନ୍ତି। ମୁଁ ଯଦି ଥରେ ଅଧେ ପିଇଦିଏ କଣ ଭୁଲ ହବ? ଆଚ୍ଛା ରାଜ, ମଦର ଟେଷ୍ଟ କୋଉଭଳିଆ କି, ମାନେ କେମିତିଆ ଲାଗେ କି? ଆବେ ଥରେ ଟେଷ୍ଟ କର, ପିଇଲେ ଜାଣିଯିବୁ। ମଣି ନେ ମାର। ଆରେ ଅଟୋମେଟିକ ସବୁ ମଜା ଜାଣିଯିବୁ, ଫୁଲ ମଜା। ପି ପି, ଭୟ କର ନା, ଡର ନା। ଆରେ ପି ପିବେ। ଆରେ ପିଉନୁ, ପି କିଛି ହବନି, ପି କହିଲି ଭାଇଟା କହୁଛି ମାନେ ପି, କିଛି ହବନି, ପି ଡର ନା, ପି ଚାଘେ ଟିକେ। ସମସ୍ତେ ପଇସା ବାହାର କର, କରବାର କର। ଦୁଇଶହ, ତିନିଶହ, ଚାରିଶହ ଟଙ୍କା। ତୋର ମାଲ ଗୋଟେ, ପାଣି ପାଉଚ୍, ତାପରେ ଗ୍ଲାସ୍, ଆଉ ଯାହା ରହିଲା ଚାକଣା ଧରିକି ସେ ପହଞ୍ଚ, ଖଟି ଉପରେ ପହଞ୍ଚ ହେଲା। ଚାଲ ଆମେ ଆଗରେ ଯାଇ ସେପଟେ ଅଛୁ ଆଉ, ଚାଲ। ସରି ସାଙ୍ଗ, ଆଜି ମୋ ପାଖେ କିଛି ପଇସାଟିଏ ବି ନାହିଁ। ଦେଖ ତତେ ଏମିତି ସଦାବେଳେ ଭିକ ମିଳିବନି, କଣ ଏମିତି ସଦାବେଳେ ଗୋଟେ ନଖରା ଦେଖୁଛୁ? ଦେଖ ସମ୍ପତ, ତୁ ଯଦି ପଇସା ନ ଦବୁ ତତେ ଆଜି ଢୋକେ ବି ମିଳିବନି, ତୁ ଯାହା ଭାବିଲେ ଭାବେ, ମତେ ଆଉ ପଛରେ କିଛି କହିବୁ ନା। ହେଲା ଚାଲ। ବାପା ଯାହା ପଇସା ଦେଇଥିଲେ ସବୁ ମଦ ପିଆରେ ଖର୍ଚ୍ଚ ହେଇଗଲା। ଏକ୍ଜାମ ଫି, ହଷ୍ଟେଲ ଫି ଦେବା ପାଇଁ ମୋ ପାଖରେ ଟଙ୍କାଟିଏ ବି ନାହିଁ। ଏବେ କ'ଣ କରିବି କିଛି ବି ବୁଝିପାରୁନି। କାଲିଠୁ ଟୋପେ ହେଲେ ବି ମଦ ପିଇନି, ମୁଣ୍ଡ କିଛି କାମ କରୁନି। କ'ଣ କରିବି, ମୋତେ ଟଙ୍କା ଦରକାର, ମୋତେ ମଦ ଦରକାର, ମୋତେ ମଦ ଦରକାର, ଟଙ୍କା ଦରକାର। ମୁଁ କଣ କଲି, ମଦ ପାଇଁ ମଣିଷ ମାରିଦେଲି, ଏବେ ମତେ ପୋଲିସ ଧନ୍ୟବାଦ। ମୁଁ କଣ କରିବି, କଣ ହବ ମୋ ପାଠ ପଢା, କଣ ହବ ମୋ କ୍ୟାରିୟର? ଆବେ ଇଏ ହଉଛି ମଦ, ଆକୁ ଯିଏ ପିଇଲା ସିଏ ହଉଛି ମରଦ। ଯୋଉମାନେ ମତେ ବାଟରେ ବାଟେଇ ଦେଲେ ସେମାନେ କଣ ମତେ ଏ ଅପରାଧରୁ ଉଦ୍ଧାର କରିବେ?